ଚାଷ କରିବାକୁ ନିଜସ୍ୱ ଜମି ନଥିଲେ କ'ଣ ହେଲା? ସଫଳ ଚାଷୀଟିଏ ହେବାକୁ ଆନ୍ତରିକତା ଦରକାର। ମାଟିରେ ଦେହକୁ ମାଟି କରି ପାଣି କାଦୁଅରେ ସରସର ହେଇ ଦୁନିଆକୁ ଦାନା ଯୋଗାଇ ଦେବାର ଦୃଢ଼ ସଂକଳ୍ପ ଦରକାର। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପତ୍ରାପାଲି ଗ୍ରାମରେ ଥିବା ଏହି 35 ଏକର ବିଶିଷ୍ଟ ବିସ୍ତୀର୍ଣ୍ଣ କୃଷି କ୍ଷେତ୍ରରେ ବିଭିନ୍ନ ଫସଲ ଫଳାଉଥିବା ଚାଷୀ ଜଣକ ଜଣେ ଭାଗ ଚାଷୀ। 10 ଜଣ ଜମି ମାଲିକଙ୍କ ପାଖରୁ ଏହି 35 ଏକର ଜମିକୁ 15 ବର୍ଷ ପର୍ଯ୍ୟନ୍ତ ଲିଜ୍ରେ ନେଇ ଚାଷ କରୁଥିବା ଚାଷୀ ଜଣକ ହେଲେ ଜଣେ 36 ବର୍ଷୀୟ ଯୁବକ। ନାଁ ତାଙ୍କର ପ୍ରଦୀପ ବିଶ୍ୱାଳ। ପିତା ଫକୀର ବିଶ୍ୱାଳ, ମା ସତ୍ୟଭାମା ବିଶ୍ୱାଳ। ଘର ତାଙ୍କର ମାଲଦା ଗ୍ରାମରେ। ଝାରସୁଗୁଡ଼ା ପରି ଏକ ଖଣି ତଥା ଶିଳ୍ପବହୁଳ ଜିଲ୍ଲାରେ ଯେତେବେଳେ ପ୍ରଦୀପ ବିଶ୍ୱାଳଙ୍କ ପରି ଯୁବକମାନେ ବିଭିନ୍ନ ଶିଳ୍ପ ସଂସ୍ଥାରେ ଶ୍ରମଜୀବୀ ଭାବରେ ନିଜର ଜୀବିକା ନିର୍ବାହ କରୁଛନ୍ତି, ସେତେବେଳେ ପ୍ରଦୀପ ବିଶ୍ୱାଳ ନିଷ୍ପତ୍ତି ନେଲେ କୃଷିକୁ ସାରା ଜୀବନ ଆପଣେଇ ନେଇ ସମ୍ମାନ, ସ୍ୱାଭିମାନ ଆଉ ସ୍ୱାଧୀନତାର ସହ ଜୀବିକା ନିର୍ବାହ କରିବେ। ନିଜର ଯେଉଁ ଅଳ୍ପ କିଛି ଜମି ଥିଲା, ସେଠି ଜଳସେଚନର ସୁବିଧା ନଥିବାରୁ ପତ୍ରାପାଲି ଗ୍ରାମରେ ଏହି ଭେଡେନ୍ ନଈକୂଳରେ ଥିବା ଜମିରେ ନୂତନ ଜ୍ଞାନ କୌଶଳକୁ ଅବଲମ୍ବନ କରି ପ୍ରଦୀପ ବିଶ୍ୱାଳ ବିଭିନ୍ନ ପ୍ରକାରର ଫସଲ ଫଳାଇଲେ। ସରକାରଙ୍କ ତରଫରୁ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ତାଙ୍କ ଜମିକୁ ଜଳସେଚନର ବ୍ୟବସ୍ଥା କରିଦିଆଗଲା। ପ୍ରଦୀପ ବିଶ୍ୱାଳ ଏବେ 10 ଏକର ଜମିରେ ବୁନ୍ଦା ଜଳସେଚନ ପଦ୍ଧତିରେ ନାନା ପ୍ରକାରର ପନିପରିବା ଚାଷ କରୁଛନ୍ତି। ଲେମ୍ବୁ, ଝୁଡ଼ଙ୍ଗ, ପିଆଜ, ବାଇଗଣ, ଫୁଲକୋବି, ବନ୍ଧାକୋବି ଚାଷ କରି ସିଏ ଏବେ ଲାଭବାନ ହୋଇପାରୁଛନ୍ତି। ବଳକା 25 ଏକର ଜମିରେ ଧାନ, ମୁଗ, ବିରି, ରାଶି ଏବଂ ସୋରିଷ ଚାଷ କରି ନିଜକୁ ଜଣେ ସଫଳ ଚାଷୀ ଭାବରେ ପ୍ରତିଷ୍ଠିତ କରାଇପାରିଛନ୍ତି। ପ୍ରଦୀପ ବିଶ୍ୱାଳ ତାଙ୍କ କୃଷି କ୍ଷେତ୍ରରେ ଯାନ୍ତ୍ରିକକରଣ ପଦ୍ଧତିକୁ ଆପଣେଇ ନେଇଛନ୍ତି। ତାଙ୍କ ପାଖରେ ଅଛି ଗୋଟେ ଟ୍ରାକ୍ଟର, ଗୋଟେ ପାୱାର ୱିଡର, ଗୋଟେ ପାୱାର ସ୍ପ୍ରେୟର, ଗୋଟେ ଇଲେକ୍ଟ୍ରୋନିକ୍ ସ୍ପ୍ରେୟର ଏବଂ ଗୋଟେ ରୋଟାଭେଟର। ବିଭିନ୍ନ ବନ୍ୟପ୍ରାଣୀ ତଥା ହାତୀ ଉପଦ୍ରବରୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ସମ୍ପୂର୍ଣ୍ଣ 35 ଏକର ବିଶିଷ୍ଟ କୃଷି କ୍ଷେତ୍ରକୁ ସୌର ତାରବାଡ଼ରେ ଘେରି ଦିଆଯାଇଛି। ପ୍ରଦୀପ ବିଶ୍ୱାଳଙ୍କ କୃଷି କ୍ଷେତ୍ରରେ 20 ଜଣ କୃଷି ଶ୍ରମିକ ନିୟମିତ ଭାବରେ ନିୟୋଜିତ ହୋଇଛନ୍ତି। ବୁଣିବା, ରୋଇବା ଅଥବା ଅମଳ ସମୟରେ 40ରୁ 45 ଜଣ କୃଷି ଶ୍ରମିକ ନିୟୋଜନ ହେଉଛନ୍ତି। ଆମ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ସାର, କୀଟନାଶକ ତଥା ବିହନ ନିମିତ୍ତ ଯୋଗାଇ ଦିଆଯାଉଥିବା ରିହାତି ଯୋଜନାର ଲାଭ ପ୍ରଦୀପ ବିଶ୍ୱାଳଙ୍କୁ ଉପଲବ୍ଧ ହେଉଛି। ଜିଲ୍ଲାର କୃଷି ଅଧିକାରୀମାନେ ନିରନ୍ତର ପ୍ରଦୀପ ବିଶ୍ୱାଳଙ୍କୁ କୃଷିରେ ନୂତନ ଜ୍ଞାନ କୌଶଳ ତଥା ରୋଗ ପୋକ ପରିଚାଳନା ନିମନ୍ତେ ପରାମର୍ଶ ଯୋଗାଇ ଦେଉଛନ୍ତି। ପ୍ରଦୀପ ବିଶ୍ୱାଳ ଜଣେ ଭାଗ ଚାଷୀ ହୋଇ ମଧ୍ୟ ଏବେ ସାରା ଜିଲ୍ଲାରେ ଜଣେ ସଫଳ କୃଷକ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ଦ୍ୱାରା ଉତ୍ପାଦିତ ଉନ୍ନତ ମାନର କୃଷି ଦ୍ରବ୍ୟର ବଜାର ଚାହିଦା ଦିନକୁ ଦିନ ବଢ଼ି ଚାଲିଥିବାରୁ ବ୍ୟବସାୟୀମାନେ ତାଙ୍କ କୃଷିକ୍ଷେତ୍ର ନିକଟକୁ ଆସି ତାଙ୍କର କୃଷି ଉତ୍ପାଦଗୁଡ଼ିକୁ ଉଚିତ ମୂଲ୍ୟରେ କ୍ରୟ କରି ନେଇଯାଉଛନ୍ତି।
चाष करा है एटा सब मोर निजर जमीन नुहे एटा प्राय 10 लोकर मो लीज नहीं करी एटा चाष करा होचे मुई एने स्वाधीन भाव रे चाष करूछे ये चाष करी मुई बहुत खुशी होछे मोर छड़ा इने आउ 20 रु 22 जन को मोर रोजगार देवार के सक्षम भी हो पारे से माने के डेली 20 रु 22 जन रोजगार पाई पारुछन से मैं बेसी खुशी अच्छे आउ सरकार को द्वारा बहुत सुविधा दौन जिते बेले जहाँ सुविधा है ड्रिप इरिगेशन देछन तापर जाते बेले जहाँ किसी आसिकी से माने देख रेख करुछन बतौछन। आजिका दिन रे झारसुगुड़ा जिल्लार अनेक युवक युवती स्वल्प वेतन रे विभिन्न शिल्प संस्था काम करुवा समय रे प्रदीप विश्वाल चाष करी वार्षिक 7 लाख टंकारु अधिक आय करी एक उदाहरण सृष्टि करिसेंती।